ଗତ 11 ତାରିଖ ରାତିରେ ଆମର ଗୋଟିଏ ଇନ୍ସିଡେଣ୍ଟ ହେଲା। ଇକମ୍ ଏକ୍ସପ୍ରେସ ଗୋଟେ ସଂସ୍ଥା ଅଛି, ତାଙ୍କର ଗୋଟେ ହବ୍ ଅଛି ଭବାନୀପାଟଣାରେ, ସେଠୁ ଏମାନଙ୍କର ଯେଉଁ ଟ୍ୟାବ୍ ଅଛି, ଟ୍ୟାବ୍ ଅଛି ଗୋଟେ ସଂସ୍ଥା ସହିତ ପ୍ରାର୍ଥୀଧାରା ସହିତ ଟ୍ରାନ୍ସକାର୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ସହିତ ଏମାନଙ୍କର ଗାଡ଼ି ସବୁଦିନ ଆସେ ଭବାନୀପାଟଣାରୁ ଅପ୍ ଟୁ ନୂଆପଡ଼ା ଯାଏ, ବେଲପଡ଼ା ଭାୟା ଦେଇକରି ଯାଏ। 11 ତାରିଖ ରାତି ପ୍ରାୟ 11 ସମୟରେ ତାଙ୍କର ସେ ଇ କାର୍ଟ ଭ୍ୟାନ୍, ଯେଉଁ ବୋଲେରୋ ଭ୍ୟାନ୍ଟା ଅଛି, ତାକୁ କିଛି ଆମର ଡକାୟତ ନୁନହାଡ଼ ଯେଉଁ ଗାଁ ଅଛି ତାର ଟିକେ ଆଗରେ 300 ମିଟର ପ୍ରାୟ ଆଗକୁ ତାକୁ ଲୁଣ୍ଠନ କରିକି ନେଇଛି। ଏ ବାବଦରେ ଆମର ଗୋଟିଏ ମାମଲା ହେଲା, ଗୋଟିଏ କେସ୍ ରେଜିଷ୍ଟ୍ରେସନ ହେଲା ଏବଂ ଏବଂ ସେ ତଦନ୍ତକାରୀ ଅଧିକାରୀ ଭାବରେ ଆମର ଆଇସି ଯେ ବେଲପଡ଼ା ଥାନାର ସୁଶାନ୍ତ କୁମାର ଦାସ, ତାଙ୍କର ଅଫିସର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆମର ବଲାଙ୍ଗୀର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମ ହେଲା ଏବଂ ତଦନ୍ତ ସମୟରେ ଅତି ଶୀଘ୍ର କମ୍ ସମୟ ମଧ୍ୟରେ 14 ତାରିଖ ଦିନ ଘଟଣା ଘଟିଛି, 11 ତାରିଖ ଦିନ 14 ତାରିଖ ଦିନ ଆମେ ଏଥିରେ ସମ୍ପୃକ୍ତ ଥିବା ଡକାୟତମାନଙ୍କୁ 5 ଜଣ ମୁଦାଲା ଏବଂ 2 ଜଣ ନାବାଳକ ମୁଦାଲାକୁ କେସ୍ରେ ଆରେଷ୍ଟ କରିଛୁ। 13 ତାରିଖ ଦିନ ଆମର ଖରିଆର ପଟେ ସେ ଯେଉଁ ବୋଲେରୋ ଭ୍ୟାନ୍ ଥିଲା ତାକୁ ଆମେ ଟ୍ରେସ୍ କରିଛୁ ଏବଂ ସେମାନଙ୍କଠୁ ଯାହା କିଛି ଯାହା ବି ମିଳିଲା ଆମର ତାଙ୍କଠୁ ଜପ୍ତି କରିକି ଆମେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ଯେଉଁମାନେ ଅଛନ୍ତି ଆହୁରି ସମ୍ପୃକ୍ତ ଲୋକମାନେ ଅଛନ୍ତି ଏଥିରେ, ଆଉ 2 ଜଣଙ୍କର ସମ୍ପୃକ୍ତି ଏଯାଏଁ ତଦନ୍ତରେ ଜଣାପଡ଼ିଛି, ତାଙ୍କୁ ମଧ୍ୟ ଆମେ ଶୀଘ୍ର ଗିରଫ କରିବୁ। ଆମର ଟିମ୍ ମଧ୍ୟ ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଗୋଟେ ଟିମ୍ ଅଛନ୍ତି ଅଲରେଡ଼ି ନୂଆପଡ଼ା ଡିଷ୍ଟ୍ରିକ୍ଟ। ଯେଉଁ ଡକାୟତ ଅଛନ୍ତି 5 ଜଣ ଡକାୟତ ଏବଂ ତାଙ୍କର ନାବାଳକ ଯେଉଁ ଅଛନ୍ତି ଅପରାଧୀ, କଣ୍ଟାବାଞ୍ଜିର 2 ଜଣ ଅଛନ୍ତି, ବାକି ସମସ୍ତ ହରିଆର ଏନ୍ଏସି ଅଞ୍ଚଳର ଅଛନ୍ତି। କେତେ ଟାଇମ୍ରେ ସେମାନେ ଡକାୟତି କରୁଥିଲେ ସାର୍? କେମିତି ଏମାନେ ପ୍ରକୃତିରେ ସିହିନି ଗାଁକୁ ଡକାୟତି କରିବା ଉଦ୍ଦେଶ୍ୟରେ ଆସିଥିଲେ, ସେଇଠି କୌଣସି କାରଣବଶତଃ ସେମାନେ ତାଙ୍କର ପ୍ଲାନ୍ଟାକୁ ଚେଞ୍ଜ କଲେ ଏବଂ ରାସ୍ତାରେ ଆସୁଥିବା ଗୋଟେ ଗାଡ଼ିକୁ ଲୁଟ୍ କରିବା ଉଦ୍ଦେଶ୍ୟରେ ସେମାନେ ନୁନହାଡ଼ରେ ଅପେକ୍ଷା କରିକି ଥିଲେ ଏବଂ ସେମାନେ ଅପେକ୍ଷା କରୁଥିଲା ଭିତରେ ଏଇ ଯେଉଁ ଇକମ୍ ଏକ୍ସପ୍ରେସ୍ର ଗାଡ଼ିଟି ଭ୍ୟାନ୍ଟି ସେଇଠି ଆସିକି ଲାଗିଗଲା, ତାକୁ ଲିଫ୍ଟ ନେବାର ବାହାନାରେ ତାକୁ ଅଟକାଇଲେ ଏବଂ ତାକୁ ଲୁଟ୍ କରିକି ନେଇକି ପଳାଇଲେ। ସାର୍ ଆଉ କେଉଁଠି ସମ୍ପୃକ୍ତ? ଏମାନଙ୍କର ସମ୍ପୃକ୍ତି, ଏମାନଙ୍କ ଭିତରେ 3 ଜଣଙ୍କର ଆମର ସେମାନେ ବିଭିନ୍ନ ଅପରାଧମୂଳକ ମେନ୍ଲି ଏ ଯେଉଁ ଚୋରି ତସ୍କରୀରେ ସେମାନଙ୍କର ସମ୍ପୃକ୍ତି ଅଛି, ପ୍ରିଭିୟସ୍ କ୍ୟାରେକ୍ଟର ଆକ୍ସିଡେଣ୍ଟ ଅଛି ଏବଂ ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତିକୁ ଆମେ ଭେରିଫିକେସନ୍ କରୁଛୁ, ତଦନ୍ତ କରୁଛୁ। ଏମାନେ ଯେଉଁ ଲୁଟ୍ କରିଥିବା ଗାଡ଼ିଟା ବୋଲେରୋ ଭ୍ୟାନ୍ଟା ମିଳିଛି, ମୋବାଇଲ ଫୋନ୍ ମିଳିଛି 5ଟା ଯେଉଁଟା ଲୁଟ୍ କରିଥିଲେ, ଡ୍ରାଇଭରର ଯେଉଁ ମୋବାଇଲ ଫୋନ୍ଟା ଲୁଟ୍ କରିଥିଲେ ତାକୁ ଆମେ ପାଇଛୁ ଏବଂ କିଛି ୱେରିଂ ଆପାରେଲ୍ସ, କିଛି ମେଟେରିଆଲ୍ସ, କିଛି ଯେଉଁଟାକି ପୋଡ଼ି ଦେଇଥିଲେ ମଧ୍ୟ, କିଛି ସାମାନ ସେମାନେ ପୋଡ଼ି ଦେଇଥିଲେ, କିଛି ପୋଡ଼ା ସାମଗ୍ରୀ ମଧ୍ୟ ଆମେ ଜପ୍ତି କରିଛୁ ଏବଂ ସେ ଘଟଣାସ୍ଥଳରେ ଯେଉଁଟା ଲୁଚାଇଥିଲେ ସେଇ ଜାଗାରୁ ମଧ୍ୟ ଆମେ ଇକମ୍ ଏକ୍ସପ୍ରେସ୍ର ଲୋଗୋମାର୍କ ଥିବା ବେଗ୍ସ ଜପ୍ତି କରିଛୁ।